ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ଷ୍ଟାର ରଶ୍ମିକୁ। ତ ଆଜି ଆସିଛି ଆଉ ଗୋଟେ ଫୁଲ୍ ଭିଡ଼ିଓ ସହିତ, ଯେଉଁଥିରେ ମୁଁ ଆଣିଛି ଗୋଟେ ଲଞ୍ଚ ଥାଳିର ରେସିପି, ସିମ୍ପଲ୍ ଆଉ ହେଲ୍ଦି ଲଞ୍ଚ ଥାଳିଟେ। ତ ଆପଣମାନେ ଦେଖିକି କହିବେ ଭଲ ଲାଗୁଛି କି ଖରାପ ଲାଗୁଛି। ତ ତା ଆଗରୁ ଆସନ୍ତୁ ଦେଖିଦେବା ମୁଁ କ'ଣ କ'ଣ ରାନ୍ଧିଛି। ତ ଫାଷ୍ଟ ମୁଁ ଏଠି ଡାଲି ବନେଇ ଦେଇଥିଲି, ଆଉ ଡାଲିର ରେସିପି ତ ସମସ୍ତଙ୍କୁ ଜଣାଥିବ। ଏଇଠି ମୁଁ ଲୁଣ, ହଳଦୀ ଆଉ 2ଟା ଆଳୁ ଦେଇଥିଲି, କାରଣ ଆଳୁରେ ଆଳୁ ଭଜା ବନେଇବାର ଥିଲା। ତ ଏଇଠି ମୁଁ ଆଳୁ ଡାଲି ସିଝିବାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଇଠି ପନିରକୁ ଏମିତି କାଟିକି ରଖିଦେଇଥିଲି। ତାପରେ ମୁଁ ବସେଇଥିଲି ଗ୍ୟାସ୍ରେ କଢ଼େଇ ଆଉ ନେଇଥିଲି ତେଲ, କାରଣ ମୋତେ ପନିରକୁ ବି ଛାଣିବାର ଥିଲା। ତ ଫାଷ୍ଟ ଏଇଠି ମୁଁ ପନିରଟା ଛାଣି ଦେଇଥିଲି। ପନିର ଛାଣିବା ଭିତରେ ଏଇଠି ମୋର ପନିର ଏପଟ ସେପଟ ଟିକେ କିଛି ସମୟ କଲା ପରେ ମୋର ଡାଲି ବି ରେଡ଼ି ହେଇଯାଇଥିଲା। ଡାଲିର ହୁଇସିଲ୍ ପଳେଇ ଆସିଥିଲା। ତ ଏଇଠି ଡାଲିର ହୁଇସିଲ୍ ଆସିବା ଭିତରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ପନିରକୁ ଛାଣିକି ରଖିଦେଇଥିଲି। ତାପରେ ମୁଁ ଏଠି କିଛି ଗୋଟା ମସଲା ପକାଇଥିଲି ତେଲରେ, ଆଉ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଥିଲି। ଆପଣମାନେ ବଟା ପିଆଜ ବି ୟୁଜ୍ କରିପାରିବେ। ତ ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ନେଇଥିଲି। ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତା ସହିତ ବେସିକ୍ ମସଲା ନେଇଥିଲି, ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ପନିର ମସଲା ନେଇଥିଲି, କଲର୍ ଲଙ୍କା ଗୁଣ୍ଡ ନେଇଥିଲି। ତ ଏଇଠି କିଛି ସମୟ ଭାଜିଲା ପରେ ତାପରେ ମୁଁ ଏଇଠି ନେଇଥିଲି ଦହି ଆଉ ଟମାଟୋ, ଯାହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପନିରରେ ଆଡ଼୍ ମସଲାରେ ଆଡ଼୍ କରିଥିଲି। ତାପରେ ମସଲାଟା କିଛି ସମୟ କଷିବା ପାଇଁ ମୁଁ ଏମିତି ଘୋଡ଼େଇକିନା ଛାଡ଼ି ଦେଇଥିଲି। ଆଉ ଡାଲି ରେଡ଼ି ହେଇଗଲା ପରେ ଏଇଠି ଡାଲିକି ଛୁଙ୍କ ଦେବା ପାଇଁ ଛାଡ଼ି ନେଇଯାଇଥିଲି। ତ ତେଲରେ ଜିରା, ଫୁଟଣ, ଯାହା ବି ଲଙ୍କା, ପଞ୍ଚ ଫୁଟଣ ମୁଁ ସବୁବେଳେ ୟୁଜ୍ କରେ, ଭଲ ଲାଗେ ମୋତେ। ତ ତା ସହିତ ମୁଁ ଏଇଠି ଭୃସଙ୍ଗ ପତ୍ରଟା ନେଇଥିଲି। ତାପରେ ଏଇଠି ମୁଁ ଡାଲିଟା ଛୁଙ୍କ କରିଦେଇଥିଲି ଆଉ ଗ୍ୟାସ୍ ବନ୍ଦ କରିଦେଇଥିଲି। ତାପରେ ତାରି ଭିତରେ ଏଇଠି ମୋର ମସଲା ରେଡ଼ି ହେଇଯାଇଥିଲା। ଆଉ ମସଲାରେ ମୁଁ ଯେଉଁ ପନିରଟା ଛାଣିକି ରଖିଥିଲି ସେଟାକୁ ମସଲାରେ ଆଡ଼୍ କରିଦେଇଥିଲି। ମସଲାରୁ ଦେଖନ୍ତୁ କେମିତି ତେଲ ପୁରା ବାହାରି ଯାଇଛି। ମସଲାରୁ ତେଲଟା ଅଲଗା ହେଇଗଲା ପରେ ଜାଣିବେ ଯେ ମସଲା ପୁରା ରେଡ଼ି ହେଇଯାଇଛି। ତ ତାପରେ ମୁଁ ଏଇଠି ପନିରରେ ମସଲାକୁ ମିକ୍ସ କରିଦେଲି ଆଉ କିଛି ସମୟ ପାଇଁ ପୁଣି ଘୋଡ଼େଇକି ଛାଡ଼ିକି ଛାଡ଼ିଦେଲି। ଆଉ ପନିର ରେଡ଼ି ହେବା ଭିତରେ କିଛି ପରିବାକୁ ଏଇଠି ମୁଁ କାଟିକି ରଖିଦେଇଥିଲି। ଦେଖନ୍ତୁ କେମିତି ମେଥି ପତ୍ରକୁ ମୁଁ କଡ଼େଇ ଉପରେ ଗରମ ହେବାକୁ ଛାଡ଼ି ଦେଇଥିଲି। ଟିକେ ଗରମ ହେଲେ କ'ଣ ହେବ ନା, ଗୁଣ୍ଡ କରିବା ପାଇଁ ସୁବିଧା ହେବ। ଆଉ ଏମିତି ଗୁଣ୍ଡ କରିକି ମୁଁ ପନିର ଉପରେ ସ୍ପ୍ରେଡ଼ କରିଦେଇଥିଲି ଆଉ କିଛି ଗରମ ମସଲାକୁ ଉପରେ ଛିଞ୍ଚିକି ରେଡ଼ି କରିଦେଇଥିଲି ପନିର ମସଲା। ଆଉ କଡ଼େଇକୁ ଉଠେଇ ଦେଇ ତାରି ଉପରେ ସମାନ ଗ୍ୟାସ୍ରେ ମୁଁ ତାୱାକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ଆଉ ତାପରେ ଯେଉଁ ସବୁ ପରିବାକୁ କାଟିକି ରଖିଥିଲି ତା ସହିତ ନେଇଥିଲି ମେଥି ପତ୍ର, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ, ଲୁଣ, ହଳଦୀ ଆଉ ଜିରା ପାଉଡ଼ର ଟିକେ ନେଇଥିଲି, ଆଉ ରାଗ ଲଙ୍କା ଗୁଣ୍ଡ ନେଇଥିଲି ଏଠି ମୁଁ। ତା ସହିତ ବେସନ ନେଇଥିଲି 2 ଚାମଚ, ଚାଉଳ ଚୁନା ନେଇଥିଲି 1 ଚାମଚ, କର୍ଣ୍ଣଫ୍ଲୋର୍ ନେଇଥିଲି 1 ଚାମଚ, ଆଉ ଅଳ୍ପ ଅଳ୍ପ ପାଣି ମିଶାଇ ଏମିତି ଭଲ ଭାବରେ ମିକ୍ସ କରିଦେଇଥିଲି, କାହିଁକିନା ମୋତେ ଚିପ୍ସ ବନେଇ ପିଠଉ ବନେଇବାର ଥିଲା। ତ ମୋତେ ଟିକେ ଏଥିରେ ବେସନ କମ୍ ଲାଗିଲା, ତ ପରେ ମୁଁ ବେସନ ଆଡ଼୍ କରିଦେଇଥିଲି 1 ଚାମଚର। ତ ମୋର ପରଫେକ୍ଟ ମିକ୍ସ ରେଡ଼ି ହେଇଯାଇଥିଲା ପିଠଉ ପାଇଁ। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇ ପଛରେ ଆଉ ଥରେ ଭଲରେ ହାତରେ ମିକ୍ସ କରିଦେଇଥିଲି। କିଛି ବି ଖାଇବା ସୋଢ଼ା ୟୁଜ୍ କରାହେଇନଥିଲା ଏଥିରେ। ତାପରେ ମୁଁ ଏଇଠି ତାୱା ଉପରେ ରଖିଦେଇଥିଲି ଛୋଟ ଛୋଟ ପିଠଉ ପରିକା କରିକିନା ଏମିତି। ତାପରେ ଏଇଠି ସବୁତିକ ଏମିତି ଯେତିକି କରିଥିଲି, ବାସ୍ ଯେତିକି ତାୱାରେ ଜାଗା ହେବ ସେତିକିଟା ଏମିତି ପିଠଉ ବନେଇ ଦେଇଥିଲି। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯଦି କିଛି ଭେଜିଟେବୁଲ୍ସ ଖାଇବାକୁ ଚାହୁଁଛନ୍ତି, ହେଲ୍ଦି ଜିନିଷ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଖାଆନ୍ତୁ, ଟେଷ୍ଟି ବି ଲାଗିବ ଆଉ ହେଲ୍ଦି ବି ରହିବ। ତ ଏଇଠି ମୁଁ ତାକୁ ଘୋଡ଼େଇ ଦେଇଥିଲି, କାରଣ ଯେହେତୁ ପରିବାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ କିଛି ସମୟ 5 ମିନିଟ୍ ପାଖାପାଖି ଘୋଡ଼େଇକି ରଖିଦେଲା ପରେ ମୁଁ ଆଉ ଥରେ ତାକୁ ଏପଟ ଓଲଟେଇ ଦେଇଥିଲି। କିଛି ବି ତାୱାରେ ଲାଗିଯାଇନଥିଲା, ତ ଭଲ ଭାବରେ ପୁରା ଓଲଟି ଯାଇଥିଲା। ଆଉ ଭଲ ଭାବରେ ପିଠଉ ପୁରା ଏପଟ ଓଲଟେଇ ଦେଲା ପରେ ଦେଖିବେ ତଳେ କିଛି ବି ଲାଗେନି। ଜଷ୍ଟ ଏମିତି ବନାନ୍ତୁ, ବଢ଼ିଆ ଲାଗିବ ଆଉ ବହୁତ ସହଜରେ ବି ବନିବ। ଯେମିତି ଆପଣମାନେ ପିଠଉ କରୁଛନ୍ତି ଜଷ୍ଟ ସେଇଭଳି ହିଁ ପିଠଉ ବନେଇବେ। ତ ଏଇଠି ସବୁତିକ ଓଲଟେଇ ଦେଲା ପରେ ଟିକେ ଅଳ୍ପ ତେଲ ଉପରେ ଦେଇ ଦେଇଥିଲି। ତ ତାପରେ ମୁଁ ଏଇଠି ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ, ଯେଉଁଟାକି ଭିଡ଼ିଓଟା କଟ୍ ହେଇଯାଇଥିଲା। ତାପରେ ଏଇଠି ମୁଁ ଆଉ ଥରେ ତାକୁ ଓଲଟ ପାଲଟ କରିଦେଇଥିଲି। ଆଉ ଗୋଟେ ପଟ ମୋର ପୁରା କଲର୍ ହେଇଯାଇଥିଲା, ଗୋଲ୍ଡେନ୍ କଲର୍ ପଳେଇ ଆସିଥିଲା। ଆଉ ଟିକେ ଆର ପଟଟା ହେବା ଭିତରେ ମୁଁ ଏଇଟା ଛାଡ଼ି ଦେଇଥିଲି ଟିକେ ସମୟ ଲୋ ସିମ୍ରେ। ଟିକେ କ୍ରିସ୍ପି ହେବା ପାଇଁ। ତାପରେ ଏଇଠି ମୁଁ ଏଇଠି ଆଳୁ ରେଡ଼ି କରିଦେଇଥିଲି, ସିଝା ଆଳୁ ଯେଉଁଟା ମୁଁ ଡାଲିରେ ସିଝେଇଥିଲି। ସେଥିରେ ମୁଁ ଜଷ୍ଟ କେବଳ ଲୁଣ, ହଳଦୀ ଆଉ କଲର୍ ଲଙ୍କାଗୁଣ୍ଡ ନେଇଥିଲି, ଆଉ ଅଳ୍ପ ଟିକେ ସୋରିଷ ତେଲକୁ ଦେଇ ତାକୁ ରେଡ଼ି କରି ରଖିଦେଇଥିଲି, ଯେଉଁଟା ମୁଁ ୟା ପରେ ବନେଇବି। ତ ଏଇଠି ମୋର ପିଠଉ ରେଡ଼ି ହେଇଯାଇଥିଲା। ତ ସବୁତିକ ପିଠଉ ଏମିତି ପ୍ଲେଟ୍ରେ କାଢ଼ିକି ମୁଁ ରଖିଦେଇଥିଲି। ସବୁତିକ ପିଠଉ ଏଇଠି କାଢ଼ିଦେଲା ପରେ ଯେଉଁଟା ମୁଁ ଆଳୁଟାକୁ ରେଡ଼ି କରିଦେଇଥିଲି ମସଲା ଦେଇକି, ସେଇଟାକୁ ମୁଁ ଏବେ ତାୱାରେ ଅଳ୍ପ ଟିକେ ତେଲ ଦେଇ ଭାଜିବା ପାଇଁ ଛାଡ଼ିଦେବି। ତ ଏଇଟା ବହୁତ ଜଲ୍ଦି ହିଁ ବନିଯିବ, ଆପଣମାନେ ଚାହିଁଲେ ଛାଣିପାରିବେ ମଧ୍ୟ ମସଲା ଦେଇକି। ତ ଏଇଠି ଅଳ୍ପ ଟିକେ ତେଲରେ ମୁଁ ଏଇଠି ଭାଜି ଦେଇଥିଲି। ତାପରେ ଏଇଠି ମୋର ରୋଷେଇ ରେଡ଼ି ହେଇଯାଇଥିଲା। ତାପରେ ତ ପ୍ଲେଟିଂ ତ ମୁଁ ଆରମ୍ଭରୁ କରିଦେଇଥିଲି, କ'ଣ କ'ଣ ନେଇଥିଲି। ଏଇଠି ମୁଁ ଭାତ, ଡାଲି ଯାହା ବି ରୋଷେଇ କରିଥିଲି ସେଟା ବି ଆପଣମାନଙ୍କୁ ଦେଖେଇଦେଲି। ତ ମୋ ଥାଳିଟା କେମିତି ଲାଗୁଛି ଆପଣମାନେ ଜଣେଇବେ। ରହୁଛି।